ଘର କରେଇ ଦେବ କହି ମୋତେ ଟଙ୍କା ମାଗିଲା ସରପଞ୍ଚ। ମୋ ଚୁଡ଼ି ବିକ୍ରି କରି ଘର ଖଣ୍ଡିଏ ପାଇବା ପାଇଁ ଦେଇଥିଲି ଟଙ୍କା। ଦୀର୍ଘ ତିନି ବର୍ଷ ବିତି ଯାଇଥିଲେ ବି ମିଳିଲାନି ଘର। ଶେଷରେ ଟଙ୍କା ଖାଇ ବସିଗଲା ସରପଞ୍ଚ ରମେଶ ଜେନା। କ'ଣ କରିବି ସେତେ ପଇସା ପତ୍ର ଟୋଟାଲ ଟୋଟାଲ ତ ଦେଉନି ଶୁଣେ ନୁଚାଳି ଘର ଗଲାବେଳକୁ ସେ ଧରା ଦେଉନି ଆଉ ଥାନାକୁ ତ ମୁଣ୍ଡରୁ ଜମା ଟୋଟାଲ ଯାଉଛି। ଆବାସ ଘର ପାଇଁ ଟଙ୍କା ମାଗୁଛନ୍ତି ଲାଞ୍ଚଖିଆ ସରପଞ୍ଚ। ଟଙ୍କା 15,000 ଦିଅ ପାଇବ ଘର, ନହେଲେ ପାଇବନି ଘର। ଟଙ୍କା ଦେଇ ଘର ପାଇବାରୁ ବଞ୍ଚିତ ହୋଇ ଏବେ ମୁହଁ ଖୋଲିଛନ୍ତି ହିତାଧିକାରୀ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛନ୍ତି ସେହି ସରପଞ୍ଚ ଯିଏ ମହିଳାଙ୍କୁ ଘର ଆସିଛି କହି ଟଙ୍କା ମାଗିଥିଲେ, ହେଲେ ମହିଳା ଜଣଙ୍କ ଘର ପାଇବା ତ ଦୂରର କଥା, କରଜ କରି ଦେଇଥିବା ଟଙ୍କାର ଏବେ ସୁଧ ଗଣୁଛନ୍ତି। ହେଲେ ସରପଞ୍ଚ ବାବୁ ଟଙ୍କା ଖାଇ ଆରାମରେ ଘରେ ଶୋଇଛନ୍ତି। ନା ସରପଞ୍ଚ ବାବୁଙ୍କର ଦେଖା ଅଛି, ନା ଦର୍ଶନ ଅଛି। ମହିଳା ଜଣଙ୍କ ବିବାହ କରିବା ପରେ ସ୍ୱାମୀ ପୁଅ ଝିଅଙ୍କ ସହ ଭଲରେ ରହୁଥିଲେ, କିନ୍ତୁ କିଛି ଦିନ ଗଲା ପରେ ଏ ମହିଳାଙ୍କୁ ତାଙ୍କ ସ୍ୱାମୀ ଛାଡ଼ପତ୍ର ଦେଇଥିଲେ। କିଛି ଉପାୟ ନ ପାଇ ପୁଅ ଝିଅଙ୍କୁ ସାଙ୍ଗରେ ଧରି ନିଜ ଘରେ ରହୁଥିଲେ ମହିଳା। କେମିତି ଚଳିବେ, ପୁଅ ଝିଅଙ୍କୁ କେମିତି ପାଠ ପଢ଼ାଇ ମଣିଷ କରିବେ, ସେ ଚିନ୍ତାରେ ସବୁବେଳେ ରହି ଆସୁଥିଲେ। ବାପ ଘର ସେମିତି କିଛି ନଥିଲା। ଶେଷରେ ସରକାରୀ ଜାଗାରେ ଗୋଟିଏ ବଖରା ଘର କରି ରହୁଛନ୍ତି ସହ ପରିବାର। ଗାଁ ଗାଁ ବୁଲି ଚୁଡ଼ି ବେପାର କରି ଯାହା କିଛି ରୋଜଗାର କରନ୍ତି ସେତିକିରେ ପରିବାର ଚଳେ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଅନୁରୋଧ କଲା ପରେ ଘର ଖଣ୍ଡିଏ ମିଳିଥିଲା। ଏହି ଘଟଣାଟି ହେଉଛି ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତରେ ଥିବା ଦାସ ସାହିରେ। ସରସଦା ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ଜେନା ମହିଳାଙ୍କୁ ଦେଖା କରି କହିଥିଲେ, ତମର ଘର ଆସିଛି, 118 ନମ୍ବର ସିରିଏଲରେ ଅଛି। ମହିଳା ଜଣଙ୍କ ଖୁସି ହୋଇଯାଇ ଭଗବାନଙ୍କୁ ନମସ୍କାର ଜଣାଇବା ସହ ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ହଠାତ୍ ଦିନେ ସରପଞ୍ଚ ମହିଳାଙ୍କୁ ଡାକି କହିଥିଲେ କି 15,000 ଟଙ୍କା ଦିଅ, ନହେଲେ ଘର ମିଳିବନି। ଏକଥା ଶୁଣି ମହିଳାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥିଲା। ଥାନାକୁ ଯାଇଥିଲି, ସରପଞ୍ଚ ରମେଶ ଜେନା ସେ ସରପଞ୍ଚ ହେଇଛି, ମୋଠୁ ନେଇଛି 5,000 ଟଙ୍କା ନେଲା, ମୋତେ କହିଲା 15,000 ଦିଅ। ଘରଟା ଆସିଥିଲା ଟିକେ ଇନ୍ଦିରାସ ଘର ଆସିଥିଲା ବୋଲି ମୋତେ କହିଲା 15,000 ଦିଅ। ମୋ ବାପ ମା ସେ ବି ମାଗିଲା, ମୁଁ 15,000 ମୁଁ ଦେଇପାରିବିନି, ଆଉ ଯଦି ଆପଣ କହୁଛନ୍ତି ମୁଁ ତାହେଲେ 5,000 ଦେଉଛି, ତମେ ନେଇଥା। ଆଉ ଘରଟା ଆସିଲା ପରେ ମୁଁ ତୁମକୁ ଆଉ 10,000 ଦେବି। ଆଉ ସେତିକିରୁ ସେ ତ ପଇସା ନେଲା, 3 ବର୍ଷ ହେଲା ସେ ପଇସା ନେଇଛି, ମୁଁ ସୁଧ ଆଣି ଜଣଙ୍କ ଠାରୁ ଦେଇଛି, 5,000 ଟଙ୍କା ଦେଇଛି, ଯଦି ଦେଇଛି ସେ 5,000 ସୁଧ ନେଉଛି। ସରପଞ୍ଚ କହୁଛି ଯେ ମୁଁ ଏଇଖିଣି ଦେଇପାରିବିନି, ଆଉ ଥାନାରେ କେସ୍ଟା ସେଇ ଦୃଷ୍ଟିରୁ ମୁଁ ଯାଇକି ଦେଇଛି, ଯେଦି ନେ 3 ହେଲାଣି ବର୍ଷ ହେଲାଣି ଥାନାରେ ଏଫ୍ଆଇଆର୍ ଦେଇଛି, ଦେଇଛି ସେ ଟୋଟାଲ ଧରା ଛୁଆଁ ଦେଉନି କି ସେ ଯାଉନାହାନ୍ତି। ଆଉ ଏଫ୍ଆଇଆର୍ ବି ଥାନାବାଲା ଲୁଚେଇ ରଖୁଛନ୍ତି, ଆଉ କ'ଣ ଥାନାବାଲା କିଛି ରିଶୁ ନେଉନାହାନ୍ତି। ପୁଅ ଗୋଟେ ଝିଅ ଗୋଟେ ମମି ଛାଡ଼ି ଦେଇଛି, ଡିଭୋର୍ସ ଦେଇଦେଇଛି, ସେ ଚୁଡ଼ି ବେପାର କରିକି ସାର୍ ଚଳୁଛି, ଆଉ ସେଇ ଘରଟାର ଚାଳ ଟିକେ ମିଳୁଛି ସେ ମିଳୁଛି, ଆଉ ବେପାର କରି ଚଳୁଛି, ଆଉ କ'ଣ ଆଉ କ'ଣ କରିବି ସେତେ ପଇସା ପତ୍ର ଟୋଟାଲ ଟୋଟାଲ ତ ଦେଉନି ଶୁଣେ ନୁଚାଳି, ଆଉ ଘର ଗଲାବେଳକୁ ଧରା ଦେଉନି, ଆଉ ଥାନାକୁ ତ ମୁଣ୍ଡରୁ ଜମା ଟୋଟାଲ ଯାଉନାହାନ୍ତି। ଟୋଟାଲ ହେଉଛି ଲୁଚିକି ରହିଛି, ଧରା କହିଲା ବେଳକୁ ମୋତେ କହୁଛି ଏଇ ହେଉଛି ନୋମିନି ଦେବ, ଏଇ ହେଉଛି କିଶୋର ସଣ୍ଡ ଦେବ, ଦେଖିଲା ବେଳକୁ କିଶୋର ସଣ୍ଡ କାହିଁ ନା କିଏ ଦେବ, ଶଙ୍କରାଦ ବି କହିକି ଥକି ଗଲାଣି ସେ ଦେଉନାହାନ୍ତି, ଏଇଠି ଶଙ୍କରାଦ ତାଙ୍କର ହେଉଛି ସମ୍ବଳ କହିକି ଶୁଣୁନାହାନ୍ତି, ସେ ଦେଉନାହାନ୍ତି କି ଆଣୁନାହାନ୍ତି। ଆଉ ଘର ତ ଭାଙ୍ଗିକି କେମିତି ହେଲାଣି, ଆଉ କ'ଣ କହିଲା ପଡ଼ିଆ ଜାଗାରେ ମିଳିବ, ମୁଁ ପଡ଼ିଆ ଜାଗାରେ ମୁଁ କହିଲି, ମୁଁ ତମ ତ କହିନି ମୁଁ ପଡ଼ିଆ ଜାଗାରେ କରିବି, ମୁଁ କହିନି ଭାଇ ଭାଉଜ ଜାଗ ଅଛି ସେଠି, ସେ ପଟ୍ଟାଠାରେ ମୋର କରିମି, ତମେ ପଟ୍ଟା ସମ୍ପତ୍ତିରେ ନେଇଛ କାର୍ଡ଼ ନେଇଛ, ସେଇଥିରେ କ'ଣ ସେଠି ଥିଲେ କ'ଣ ହେବନି, ମୋ ପୁଅ ଯାଇ ସେଠାରେ ତା ମାମୁଁ ଜାଗାରେ ବୋଲି ସେତିକିରେ ସେ ଦେଉନାହାନ୍ତି, ଯେତେ ବି ନଥିଲା ମୋ 5,000 ଟଙ୍କା ନହେଲେ ସେଟା ଆମର ନେଇଛନ୍ତି, ସେଟା ଦେଇଦେଉ, ସ୍ୱତଃ ମୂଳ ଅଛି କେତେ ହେଲାଣି, 15-20,000 ହେଲାଣି, ସେଟା ସେ ବ୍ୟବସ୍ଥା ତାର କ'ଣ କରିବି, ଆଉ କ'ଣ ମନେ ମନେ ଭାବିଥିଲେ 15,000 କିଏ, ମୁଁ ଆଉ କିଏ, ବୋଧହୁଏ ସରକାରଙ୍କ ଘର ମୋ ଭାଗ୍ୟରେ ନାହିଁ। ଶେଷରେ କଥା ଛିଡ଼ିଲା 5,000ରେ।
5000 ଟଙ୍କା ସରପଞ୍ଚକୁ ଦେଲେ। ପୁଣି ଗାଁରୁ ଜଣେ ଲୋକଙ୍କ ପାଖରୁ ସୁଧକୁ ଆଣିକି 5000 ଟଙ୍କା ସରପଞ୍ଚ ନେଲେ ଘର ଦେଲା ପରେ ଆଉ 10000 ଟଙ୍କା ନେବେ ବୋଲି ଫାଇନାଲ ହୋଇଥିଲା। କିନ୍ତୁ କ'ଣ ହେବ, ନା ମିଳିଲା ଘର ନା ମିଳିଲା ସରପଞ୍ଚ ନେଇଥିବା 5000 ଟଙ୍କା। 3 ବର୍ଷ ହୋଇଗଲାଣି ଟଙ୍କା ମାଗି ମାଗି ମହିଳା ଜଣଙ୍କ ଶେଷରେ ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ଥାନାକୁ ଗଲେ ମଧ୍ୟ ଥାନାବାବୁ ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ସେପଟେ ଗାଁ ଲୋକ ପାଖରୁ ଆଣିଥିବା 5000 ଟଙ୍କାର ସୁଧ ମଧ୍ୟ ଦେଇ ଚାଲିଛନ୍ତି ମହିଳା। ତେବେ ଦେଖିବାକୁ ବାକି ରହିଲା ମହିଳା ଜଣଙ୍କ କେବେ ଦେଇଥିବା ଟଙ୍କା ଫେରି ପାଇବେ। ଭଣ୍ଡାରୀ ପକ୍ଷରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଆ।